ଝିଅର ମା ହଉଛି ପାଗେଳି। କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି। ମା ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ ହଉଛି, ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଆ ଆଜି ମଲା, ସିଏ ସେଠି ଚିଲଉଛି। ସାମ୍ବାଦିକ ଘନ ଘନ ଆଇଆଇସିକି ଫୋନ କରୁଛନ୍ତି, ଏଇନା ଶବ ପୋଡା ସରିଲା ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ। ପୋଷ୍ଟମର୍ଟମ କଲେ କି? ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ, ପୋଡ଼ିଦେଲୁ ବା ପୋଷ୍ଟମର୍ଟମ। ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପାରେ ପୋଷ୍ଟମର୍ଟମ ହେଇଥିଲେ ଆଜି ସବୁ ହେଇଥାନ୍ତା। ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା, ସେ ସୁଇସାଇଡ ଅମକ ସମକ ବର୍ତ୍ତମାନ ରିପୋର୍ଟ ଆସିଥାନ୍ତା, ସୁଇସାଇଡ କରିଛି 17 ବର୍ଷ ଝିଅ କାହିଁ ସୁଇସାଇଡ କଲା। ଇନକେସ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ପ୍ରେଗନେନ୍ସି ଥିବ, ସିଏ ବି ବାହାରିବ କଣ କୁଆଡେ କୂଳ ଖାଇଥାନ୍ତା ତମେ କହିପାରିବ? ଆଇଆଇସି ସାଙ୍ଗରେ କଥା ହେଇକି SDPO ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି, କିନ୍ତୁ ଏ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାହିଁ, ସିଏ ଯେତେବେଳେ ଆଇଆଇସି କି SDPO କୁ ଫୋନ କଲେ ସେମାନେ ମତେ ଘନ ଘନ ଭାଇ ତାଙ୍କ କଥା କଣ ଟିକେ ବୁଝ, ନହେଲେ ସିଏ ହେଇଗଲେ ନା ଯଦି SP ଫେସ୍ପି ଫୋନ କରିଦେବେ ବାର ସମସ୍ୟା ହବ। ମତେ କହିଦେବେ ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ ଇସ୍ତାହି ନେବେ ଏତିକି। ଚାକିରି ଖଣ୍ଡେ କଣ ଯେ ମୋତେ ତଳି ଫଳଟା ତା ପାଇଁ ହେଇଗଲେଣି, ତାର ଖାଲି ଗାଡି ଭଡ଼ା ଚାଲିଯାଉଛି ମାସରେ 5,000। ଛୋଟ ଛୁଆ ତା ମୁଣ୍ଡରେ ବୁଦ୍ଧି କରି ସେ ଜାଣିଲା, ବାପା ମା ଜାଣିଲେଣି, ଭାଇ ଜାଣିଲାଣି, ତା ଭାଇ ଗୋଟା କୋଉଠି ବାହାର ଥିଲା ହେଇଛି, କାଳେ ମତେ କଣ ମମରା ଧରା କରିବେ, ଏ କରିବେ ସେ କରିବେ, ରସି ଲଗେଇ ଦେଲା ପଟକିନି ଆଉ କଣ। ତାର ତ ସେତିକି ଦିନ ଯୋଗାଯୋଗ ହେଲେ ବି ଏଇନା ବର୍ତ୍ତମାନ କଣ ଅନୁଷ୍ଠାନଟା ଆମର ବୋଧେ ମୁଁ ବେଶୀ ବ୍ୟସ୍ତ ଅନୁଷ୍ଠାନ ପାଇଁ କହିବେ, ହେଇ ଦେଖ ସେଇ ସ୍କୁଲର 10ମ ଶ୍ରେଣୀ ଛାତ୍ରୀ ସାଙ୍ଗରେ ମାଷ୍ଟରର ଭାବ, ଆଜିକାଲି ଯୋଉ ପ୍ରକାର ସବୁ ସୋସିଆଲ ମିଡିଆରେ ହାଇଲାଇଟ୍ ହଉଛି, କଣ ପରିସ୍ଥିତି ହେଇଥାନ୍ତା ମୋ ସ୍କୁଲର ଏଇନା କି। ରୁହ ଟିକେ, ମନ୍ତ୍ରୀ ମାଉସୀ ନଗେଇଲେଣି ମୁଁ ଟିକେ କଥା ହୁଏ।